हिंदू बच्चा ही ए मुसलमान बापर बेटा हबू आज तो ना सहित मो ना दिल्ली मुझे एबे राति नुहे दिनरे दर्शकों निकटरे वास्तव अभिनय ए अभिनेता जनक हेले यात्रा जगतर चर्चित चेहरा अजित दलाई कोरोना पाई पेट पटना ठप परिवार पोषिबाकु एबे फिनाइल व्यवसाय जहाकु आपण माने दिने यात्रा पेंडाल एवं रंगमंचरे देखिथिले से आजि भुवनेश्वरे दुकान दुकान बुली बिक्री करुछन्ते फिनाइल कोरोना केतेबेले काहाकु केमिति करदेछि एही लॉकडाउन भितरे अजित कलाकार रु पालटिछन्ते फिनाइल व्यवसायी निज परिवार प्रतिपोषण करबा पई से आरंभ करिछंती एही व्यवसाय फिनाइल सबले दंती 40 टका दंती 35 टका फिनाइल दंती हम 50 टका बिको वे 60 टका बिको कोन कहबे माने प्रोडक्ट केमते हो भलो हम बंद हो जियोरु बिकुरंती फिनाइल अजित बाबू तो मोर आगुरु पूर्वतन छात्र थिले बर्तमान तापरे से बहुत ए जो कलाकार क्षेत्र यात्रा जगत रे बहुत प्रसिद्धि लाभ करथिले ମୁଁ ଅନେକ ଅପେରା ପାର୍ଟିରେ ସେ ଯୋଗ ଦେଇଥିଲେ ନାମ ବି ତାଙ୍କର ହୋଇଥିଲା ଆଉ କିନ୍ତୁ ଏଇ ଯେଉଁ ଲକଡାଉନ୍ ସକାଶେ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲା ତାପରେ ନିଜେ ବର୍ତ୍ତମାନ ନିଜର ଗୋଟେ ବ୍ୟବସାୟ କରୁଛନ୍ତି ଆମେ ଚାହୁଁଥିଲୁ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ସରକାରଙ୍କ ତରଫରୁ କିଛି ବି ମିଳିଥାନ୍ତା ଆଶ୍ୱାସନା ମିଳିଥାନ୍ତା ତାହେଲେ ସେ ତାଙ୍କର ସେଇ କଳାକ୍ଷେତ୍ରକୁ ଜାରି ରଖିଥାନ୍ତେ କିନ୍ତୁ ଯେଉଁ ଏଇ ଅସୁବିଧା ହେଇଛି ଲକଡାଉନ୍ ସକାଶେ ପ୍ରାୟ ପ୍ରତ୍ୟେକ କଳାକାର ଏଇ ଅସୁବିଧାର ଭୋଗ କରୁଛନ୍ତି ସମୟ ଥିଲା ଅଜିତ ନିଜର ଚାକିରି ଛାଡ଼ି ଚାଲି ଆସିଥିଲେ ଯାତ୍ରାରେ ଅଭିନୟ କରିବା ପାଇଁ କିନ୍ତୁ ଏହି କରୋନା ମହାମାରୀ ତାଙ୍କୁ ସଜାଇ ଦେଲା ଫିନାଇଲ୍ ବ୍ୟବସାୟୀ ଲକଡାଉନ୍ ପରେ ଅପେରାରେ ପଡ଼ିଲା ତାଲା ଏବଂ କଳାକାରମାନେ ହାତ ବାନ୍ଧି ବସିଲେ କେତେଦିନ ଯେ ଏମିତି ଘରେ ହାତ ବାନ୍ଧି ବସିବେ ବୋଲି ଭାବି ଅଜିତ ଆରମ୍ଭ କରିଦେଲେ ଏହି ଫିନାଇଲ୍ ବ୍ୟବସାୟ ସେ ପୁଣି ନିଜ ଘରେ ଫିନାଇଲ୍ ତିଆରି କରି ଏଥିରୁ ଯାହା ମିଳୁଛି ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି ବୋଲି କୁହନ୍ତି ଅଜିତ କିନ୍ତୁ ଯେତିକି ବି କଳାକାରମାନେ ରହିଛନ୍ତି ସେମାନଙ୍କୁ ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି ନିଜର ଗୁହାରି ସେ ଜଣାଇଛନ୍ତି ଏହାସହ ସେ ଆଗକୁ ଏହି ବ୍ୟବସାୟ କରିବା ସହ ଯାତ୍ରାରେ ଅଭିନୟ ଜାରି ରଖିବେ ମୁଁ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା ମୋର ତ କଳା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ମୁଁ ସେତେବେଳେ ଷ୍ଟ୍ରିଟ୍ ପ୍ଲେ କରିକି ମୁଁ ଆକ୍ଟିଂ କ୍ୟାରିୟର୍ ବି ଆରମ୍ଭ କରିଥିଲି ତ ସେଇଥିରୁ ମୁଁ ମୋର ମାନେ କ୍ୟାରିୟର୍ ଆରମ୍ଭ କରିଥିଲି ତାପରେ ଜବ୍ ଲାଇନ୍କୁ ଆସିଥିଲି ତା ସହିତ ମୋର କଳା ପ୍ରତି ବହୁତ ରୁଚି ଥିଲା ତ ଏଇ ମୁକ୍ତ ମଞ୍ଚ ନାଟକମାନଙ୍କରେ ମୁଁ ସବୁ ଏରିଆରେ ନାଟକ କରେ ସବୁ ଚରିତ୍ର କରେ ମୁଁ 2018-19 ପାଇଁ ବୁକ୍ କଲେ ବାଘାଯତୀ ଲୋକନାଟ୍ୟ ସେତେବେଳେ ମୁଁ ଯାଇଥିଲି 2018-19 ଆଉ 2019-20 ପାଇଁ ମୁଁ ବର୍ତ୍ତମାନ କାର୍ଯ୍ୟରତ ଥିଲି ଆଉ ଯେହେତୁ ଏଇ କରୋନା ସମୟ ଆସିଲା କରୋନା ଲକଡାଉନ୍ ଯୋଗୁଁ ଆମ ଯାତ୍ରା ପାର୍ଟି ବନ୍ଦ ହୋଇଯାଇଛି ଯାହାଫଳରେ ମୁଁ ପୁଣି ଫ୍ୟାନ୍ ମାନେ ଏଇ ଘର ଚଳାଇବା ପାଇଁ ଫିନାଇଲ୍ ବିଜନେସ୍ କରୁଛି ଆଉ ବର୍ତ୍ତମାନ ଚଳାଇବା ପାଇଁ ପାଖରେ ପଇସା ନାହିଁ ତ ଘର ଚଳାଇବା ପାଇଁ ନିହାତି ଗୋଟେ କିଛି ରୋଜଗାର ମାଧ୍ୟମ ଦରକାର ମୁଁ ତେଣୁକରି ଆଇଡ଼ିଆ ଖର୍ଚ୍ଚ କରିକି ନିଜେ ଫିନାଇଲ୍ ତିଆରି କରିକି ବର୍ତ୍ତମାନ ଦୋକାନ ଆଉ ମଲ୍ ସପିଂ ମଲ୍ ଏଇସବୁ ଜାଗାରେ ମୁଁ ମୋର ନେଇକି ଦେଉଛି ଫିନାଇଲ୍ ପ୍ରଡ଼କ୍ଟ ଯୋଗାଉଛି ନାହିଁ ମୁଁ ସପୋର୍ଟ ତ ନିଶ୍ଚିନ୍ତ କରୁଛି କାହିଁକିନା ମୋର ସବୁବେଳେ ମୁଁ ଆଶୀର୍ବାଦ ତା ଉପରେ ଅଛି ତାପରେ ମୋତେ ସେ ପ୍ରଥମେ ପଚାରିଲା ବୋଉ ଏବେ କ'ଣ କରିବା କେମିତି କ'ଣ କରିବା ଏବେ ତ ଯାତ୍ରା ଦୁନିଆ ସବୁ ବନ୍ଦ ହୋଇଗଲା ଏବେ ତ ବସି ଯାଇ ହୋଇପାରିବନି ଜଣାପଡ଼ୁଛି ଏବେ କ'ଣ କେମିତି କ'ଣ କରିବା ମୁଁ କହିଲି ତୁ କ'ଣ କିନ୍ତୁ ତୋ ସବୁବେଳେ ଆକ୍ଟିଭ୍ ଅଛୁ ସବୁ କଥାରେ ଆଉ ତୁ କ'ଣ କରିବୁ କ'ଣ ନାହିଁ ଦେଖିବା କ'ଣ କରିବୁ ଆଉ ତା'ପରେ କହିଲା ଯେ ମୁଁ ଗୋଟେ ଭାବିଛି ଗୋଟେ ଫିନାଇଲ୍ ବ୍ୟବସାୟ କରିବି ମୁଁ କହିଲି ତୁ ନିଶ୍ଚିନ୍ତ ଭାବିଛୁ ମାନେ ସେଇଟା ନିଶ୍ଚିନ୍ତ ତୁ କରିବୁ ଆଉ ତୁ କର ତା'ପରେ ସେ କହିଲା ଏମିତି ଏମିତି ମୁଁ କହିଲି ପରିଶ୍ରମ ହେବ ନା ହଁ ପରିଶ୍ରମ ତ ଟିକିଏ ପ୍ରଥମେ ହେବ ମୁଁ କହିଲି ଦେଖ ତୁ ଯଦି କରିପାରୁଛୁ ତୁ ତାହେଲେ କର ତ ମାତୃଦିବସରେ ସେ ମୋ ଆଶୀର୍ବାଦ ନେଇକି ଆରମ୍ଭ କରିଥିଲା ଯାହା ହଉ ତା କାମରେ ମୁଁ ସବୁବେଳେ ବହୁତ ଖୁସି ମୁହଁରେ ରଙ୍ଗ ମାଖି ଅଭିନୟ କରୁଥିବା ଅଜିତ ଆଜି ଦୁଃଖରେ ପରିବାର ଚଳାଇବା ପାଇଁ ସେ କାହା ଆଗରେ ହାତ ନ ପାତି ଆରମ୍ଭ କରିଥିବା ଏହି ବ୍ୟବସାୟ ପାଇଁ ତାଙ୍କୁ ବିଭିନ୍ନ ସ୍ତରରୁ ମିଳୁଛି ଶୁଭେଚ୍ଛାର ସୁଅ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗସ୍ ଷ୍ଟାର୍ଟିଂ